ଜୟ ଜଗନ୍ନାଥ। ମୁଁ ଲିଲୁ। ଆମ ଚ୍ୟାନେଲ୍ ଲିଲୁ ମୋଟିଭେସନ୍ ୱାର୍ଲଡ଼କୁ ସମସ୍ତଙ୍କୁ ସ୍ୱାଗତ। ଆଜି ନନ୍ଷ୍ଟପ୍ ମୋଟିଭେସନାଲ୍ କୋର୍ସ ପ୍ରେଜେଣ୍ଟେସନ୍ କରାଯିବ, ଯାହା ସମାଜର ସବୁ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହଣୀୟ। ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିନିଅନ୍ତୁ। ନିଶ୍ଚିନ୍ତ ରୂପେ କିଛି ମାତ୍ରାରେ ହେଉନା କାହିଁକି, ଏହା ଆପଣଙ୍କ ଜୀବନରେ ପ୍ରଭାବ ପକାଇବ। ଚାଲନ୍ତୁ ଦେଖିନେବା। ସୂର୍ଯ୍ୟ ଓ ଚନ୍ଦ୍ର ଉଭୟ ନିଜ ସମୟ ଅନୁସାରେ ଚମକିଥାନ୍ତି। ଦିନ ସମୟରେ ଚନ୍ଦ୍ରଙ୍କର ଦେଖା ନଥାଏ ଆଉ ରାତି ସମୟରେ ସୂର୍ଯ୍ୟଙ୍କର ଦେଖା ନଥାଏ। ଦୁନିଆ ଆପଣଙ୍କ ସାଥିରେ ରହୁ ଅବା ନ ରହୁ, କିନ୍ତୁ ନିଜେ ହିଁ ନିଜର ସାହାରା ନିଶ୍ଚିନ୍ତ ରୂପେ ହୁଅନ୍ତୁ। ଯେଉଁମାନେ ଆପଣଙ୍କୁ ଆଘାତ କରିଛନ୍ତି, ସେମାନଙ୍କୁ ଆପଣ ମୁକ୍ତ ଭାବେ ଛାଡ଼ି ଦିଅନ୍ତୁ। କୌଣସି ପ୍ରତିଶୋଧ ନେବାର ଆବଶ୍ୟକତା ନାହିଁ। ଅପେକ୍ଷା କରନ୍ତୁ। ବିଳମ୍ବରେ ହେଉନା କାହିଁକି, ଈଶ୍ୱର ସେମାନଙ୍କୁ ନିଶ୍ଚିନ୍ତ ରୂପେ ଶାସ୍ତି ଦେବେ। ବନ୍ଧୁଗଣ, ଜୀବନରେ ଲାଳସା ଏତିକି ରହୁ, ଯେମିତି ଏହି ଲାଳସା ପାଇଁ ନିଜର ସ୍ୱାଭିମାନ କାହା ପାଖରେ ବନ୍ଧା ନ ପଡ଼ୁ। ବନ୍ଧୁଗଣ, ଦୁର୍ଜନ ଲୋକଙ୍କୁ ଯେତେ ଭଲ ଉପଦେଶ ଦେଲେ ମଧ୍ୟ ସେମାନେ କେବେ ହେଲେ ସୁଧରିବେ ନାହିଁ। ଉପଦେଶ ଦେବା ଠାରୁ 100 ଗୁଣରେ ଭଲ ସେମାନଙ୍କ ଠାରୁ ଦୂରେଇ ରହିବା। ଲୋକମାନଙ୍କର ନିନ୍ଦା ଦ୍ୱାରା ହତାଶ ନ ହୋଇ କେବେ ହେଲେ ନିଜର ଲକ୍ଷ୍ୟପଥରୁ ହଟନ୍ତୁ ନାହିଁ, କାରଣ ସଫଳତା ଲଜ୍ଜା କରି ନୁହେଁ, ବରଂ ସାହସ କରି ମିଳିଥାଏ। ବନ୍ଧୁଗଣ, ଏମିତି ଅର୍ଥ ରୋଜଗାର କର ନାହିଁ, ଯେମିତି ତାହା ପାପ ହୋଇଯିବ। ଖର୍ଚ୍ଚ ଏପରି କର ନାହିଁ, ଯେମିତି ତାହା ଋଣ ହୋଇଯିବ। ଏମିତି କିଛି ଖାଅ ନାହିଁ, ଯେମିତି ତାହା ରୋଗରେ ପରିଣତ ହୋଇଯିବ। ଏମିତି କିଛି ଭାବ ନାହିଁ, ଯେମିତି ଏହି ଭାବନା ଆପଣଙ୍କର ଚିନ୍ତାରେ ପରିଣତ ହୋଇଯିବ। ସଫଳତା ପାଇଁ ଏମିତି ବି ଅବହେଳା କର ନାହିଁ, ଯେମିତି ଲକ୍ଷ୍ୟପଥରେ ପହଞ୍ଚିବା ବିଳମ୍ବ ହୋଇଯିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆପଣ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ଧନ୍ୟବାଦ।